ବର୍ଷ ରାଜଧାନୀର ରାଜନୀତି ସଂଘର୍ଷପୂର୍ଣ୍ଣ ହୋଇପାରେ। ଭୁବନେଶ୍ୱରରେ ଛିଡ଼ା ହୋଇ ଲଢ଼ିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ନିର୍ବାଚନରେ ରାଜଧାନୀ ଦେଖିଥିଲା ଆଇଏଏସ୍, ଆଇପିଏସ୍ର ଲଢ଼େଇ। କିନ୍ତୁ ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେଇ ଚାଲୁଛି। ଆଗକୁ ଦେଖିପାରେ ରାଜଧାନୀ ଆଇଏଏସ୍ ଓ ଆକ୍ଟର ମଧ୍ୟରେ ଲଢ଼େଇ ସଂଘର୍ଷପୂର୍ଣ୍ଣ ରହିବାର ଆଶା କରାଯାଉଛି। ଆଗାମୀ ନିର୍ବାଚନ ଜିତିବା ପାଇଁ ମହିଳା କାର୍ଡ ଖେଳିପାରେ ବିଜେଡି। ଗତ ଥରର ଇଲେକ୍ସନ, ଏସ୍ଏଚ୍ଜି ଗ୍ରୁପ୍ ଓ କାଳିଆ ଯୋଜନା ନିର୍ବାଚନର ମୋଡ଼ ବଦଳାଇ ଦେଇଥିଲା। ଅନ୍ଦର ମହଲରେ ଚର୍ଚ୍ଚା ହେଉଛି ଯେ ବଲିଉଡ ଆକ୍ଟର ବର୍ଷା ପ୍ରିୟଦର୍ଶିନୀ ବିଜେଡି ପ୍ରାର୍ଥୀ ଭାବରେ ଲଢ଼ିପାରନ୍ତି ନିର୍ବାଚନ। ବର୍ଷାଙ୍କ କାର୍ଯ୍ୟ ମଧ୍ୟ ଏପରି ସୂଚାଉଛି। ବର୍ଷା ବିଜେଡିର ପ୍ରାର୍ଥୀ ହେବା କଥା ବି କିଛି ଆଶ୍ଚର୍ଯ୍ୟ ନୁହେଁ, କାରଣ ମହିଳା ଭୋଟ ବ୍ୟାଙ୍କ ଯେଉଁ ଅଛି, ବିଜେଡିର ବଡ଼ ଶକ୍ତି। ବିଜେଡି ସରକାର, ନବୀନ ସରକାର ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡି ଉତାରିପାରେ ବର୍ଷାଙ୍କୁ। ଏହି ମାଷ୍ଟର ପ୍ଲାନ୍ ଖେଳିପାରେ ବିଜେଡି। ଏକଥା ବି ମନେ ରଖିବାକୁ ପଡ଼ିବ ଯେ ବର୍ଷା ବି ବିଜେଡି ସହ ଅଙ୍ଗାଅଙ୍ଗୀ ସହିତ ଜଡ଼ିତ। ଧାମନଗର ଉପନିର୍ବାଚନ ପ୍ରଚାର ମଧ୍ୟରେ ସେ ଉତାରିଥିଲେ। କହିବାକୁ ଗଲେ ବିଜେଡିର ଗୁଡ୍ ବୁକ୍ ଲିଷ୍ଟରେ ଅଛନ୍ତି ବର୍ଷା। ଆଶା କରାଯାଉଛି ଯେ ବିଜେଡି ଅପରାଜିତାଙ୍କ ବିରୋଧରେ ଲଢ଼ିବା ପାଇଁ ଗୋଟିଏ ମହିଳା ଚେହେରା ଖୋଜୁଥିଲା। ଆଉ ଏହି ବିଜେଡିର ଏହି ତାଲିକାରେ ବର୍ଷାଙ୍କ ନାମ ପ୍ରଥମ ଥିବା ଆଶା କରାଯାଉଛି। ଦେଖିବାକୁ ଗଲେ ବର୍ଷା ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସହିତ ଜଡ଼ିତ, ଏହି ଝଲକ ବି ଆମକୁ ଦେଖିବାକୁ ମିଳିଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଜାଗାରେ ଲୋକଙ୍କ ସାହାଯ୍ୟ କରିବାର ଦୃଶ୍ୟ ବି ଦେଖିବାକୁ ଆମକୁ ମିଳିଛି। ଆଗାମୀ ନିର୍ବାଚନରେ ବିଜେଡି ବର୍ଷାଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କଲେ ଦୁଇଟି ଫାଇଦା ଅଛି। ପ୍ରଥମତଃ, ଅପରାଜିତାଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀ ବିଜେଡିକୁ ମିଳିବ। ଦ୍ୱିତୀୟରେ, ପ୍ରଚାର ମଇଦାନକୁ ଓହ୍ଲାଇ ମହିଳା ଭୋଟ ଆଣିବାର ଆଶା କରାଯାଉଛି। ବର୍ଷା ଭୁବନେଶ୍ୱର ପ୍ରାର୍ଥୀ ଭାବରେ ଛିଡ଼ା ହେବାର ଯେତେବେଳେ କଥା ଉଠିଛି, ଅପରାଜିତାଙ୍କ ଅସୁବିଧା ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। କିନ୍ତୁ ଏଇଟା ବି ସତ ଯେ ଅପରାଜିତାଙ୍କୁ ବି ଲୋକମାନଙ୍କର ସମର୍ଥନ ବହୁତ ଅଛି। ଅପରାଜିତାଙ୍କର ବି ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି ଓଡ଼ିଶାରେ। ଅନ୍ୟପଟେ ଭୁବନେଶ୍ୱର ନିର୍ବାଚନରେ ବିଜେପିର ପ୍ରଥମ ପସନ୍ଦ ଅପରାଜିତା ହୋଇଥିବା ବେଳେ ରାଜଧାନୀର ରାଜନୀତି ଆହୁରି ସଂଘର୍ଷପୂର୍ଣ୍ଣ ବଢ଼ିବାକୁ ଲାଗିଛି, ସଂଘର୍ଷପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ଆପଣଙ୍କର ମତ କ'ଣ ଅଛି, ଆପଣ ଆମର କମେଣ୍ଟରେ, ଆମର ଏଇ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରୁହନ୍ତୁ। ନମସ୍କାର।